ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ଗୋଟେ ଛୋଟ କଥାଟେ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଥିବେ, ବାପା ମାଆଙ୍କୁ ବର୍ତ୍ତମାନର ପୁଅ ଝିଅମାନେ କେତେ ହଇରାଣ କରୁଛନ୍ତି, କେତେ ଦୁଃଖ କଷ୍ଟ ଦେଉଛନ୍ତି। ବୟସର ପରିଣତ ଅବସ୍ଥାରେ ସେମାନେ କେତେ କଷ୍ଟ, କେତେ ହଇରାଣ ହେଉଛନ୍ତି। ସେମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦିଆହେଉଛି। ସେମାନଙ୍କର ତକଲିଫ ବୁଝିବାକୁ ପୁଅ ଝିଅମାନେ ଚେଷ୍ଟା କରନ୍ତୁ। ସେମାନଙ୍କର ଅସୁବିଧା କ'ଣ, ସେମାନଙ୍କର ତକଲିଫ କ'ଣ, କ'ଣ କଲେ ହେଇପାରିବ। ଆମେ ତ ତାଙ୍କୁ କିଛି ଦେଇପାରିବାନି। ତାଙ୍କ ଆମକୁ ଯେଉଁ ଜୀବନ ଦେଇଛନ୍ତି, ତା ପ୍ରତିବଦଳରେ ଆମେ ତାଙ୍କୁ କିଛି ଦେଇପାରିବାନି। ହେଲେ ସେମାନଙ୍କ ପାଖରେ ଟିକେ ବସିଯାଇ ସେମାନଙ୍କ ମୁଣ୍ଡ ଆଉଁସି ଦେଲେ ସେମାନେ ଜାଣିଯିବେ ଆମେ ବହୁତ କିଛି ପାଇଗଲୁ। ଆଉ କିଛି ସେମାନେ ଚାହାନ୍ତିନି। ଆଉ ଗୋଟେ କଥା ଜାଣୁଛନ୍ତି? ଭଗବାନ କୌଣସି ମନ୍ଦିରରେ ନଥାଏ କି ଭଗବାନ ଭୋଗ ଖାଆନ୍ତିନି। କେବଳ ଆମର ପିତାମାତା ହିଁ ଆମର ପ୍ରଥମ ଭଗବାନ। ସେଇମାନଙ୍କୁ ପୂଜା କଲେ ହିଁ ଭଗବାନଙ୍କ ପାଖକୁ ପୂଜା ଯାଏ। ସୋ ସମସ୍ତଙ୍କୁ ଅନୁରୋଧ, ବାପା ମାଆଙ୍କୁ ଭଲ ପାଅ ଆଉ ସେବା କର। କମେଣ୍ଟରେ ଜଣାନ୍ତୁ।